ନବରଙ୍ଗପୁର ଜିଲ୍ଲାର ଚେୟାରମ୍ୟାନ୍ ଅନୁମାନ କରନ୍ତୁ, ଏଠି ଆମ ନବରଙ୍ଗପୁର ଜିଲ୍ଲା ଚେୟାରମ୍ୟାନ୍ କି ପ୍ରକାର ଭାବରେ ଭାଷଣ ଦେଉଛନ୍ତି ଦେଖନ୍ତୁ। ଏଠି ଚେୟାରମ୍ୟାନ୍ ଏମିତିରେ ଯେଉଁ ହୋଇଥିଲା ସାର୍ ସମିତି ବୈଠକ କ'ଣ ଥିଲା କାର୍ଯ୍ୟକ୍ରମ ବିଚାର କ'ଣ ସାର୍? ଆମର ଇଏ ଥିଲା ପିପୁଲ ପ୍ଲାନ୍ କ୍ୟାମ୍ପେନ୍, ଯେଉଁ ପଞ୍ଚାୟତ ସମିତି ସ୍ପେଶାଲ, ଯେଉଁ ଆମର ସ୍ପେଶାଲ ମିଟିଂ, ଯେଉଁଥିରେ କି ଆମର ଫାଇନାଲାଇଜ୍ କରାହେଲା ଆକ୍ସନ୍ ପ୍ଲାନ୍ 2023-24 ପାଇଁ। ସମସ୍ତ ଆମର ପିଏସ୍ ମେମ୍ବର୍ସ, ସରପଞ୍ଚ ସମସ୍ତେ ଆସିଥିଲେ। ଆଜି ମାନେ ଫାଇନାଲ ମାନେ ଯେଉଁ ଆକ୍ସନ୍ ପ୍ଲାନ୍ ଫାଇନାଲାଇଜ୍ କରାଯିବାର ଆଜି ହେଉଛି ସେ ମାନେ ଆମର ପଞ୍ଚାୟତ ସମିତି ମିଟିଂ ଥିଲା। ତ ମିଟିଂରେ କ'ଣ ଗୃହୀତ ହେଲା ସାର୍, କ'ଣ କେଉଁ ବିଷୟରେ ଡିସ୍କସନ୍ ହୋଇଥିଲା? ମିଟିଂରେ ତ ଆମର ମେନଲି ସେ ଉପରେ ଫୋକସ୍ କରୁଥିଲୁ, ଅନ୍ୟାନ୍ୟ ବି ଆଲୋଚନା ହୋଇଥିଲା। ସେ ଅନ୍ୟାନ୍ୟ ଆଲୋଚନା ପାଇଁ ଆମେ ଖାଲି ଯେଉଁ ଯେଉଁ ପଏଣ୍ଟ ନିହାତି ଇମ୍ପୋର୍ଟାଣ୍ଟ ଥିଲା, ଯେମିତି ଆମର ଆକ୍ସନ୍ ପ୍ଲାନ୍ ଫାଇନାନ୍ସ କରିବା ପାଇଁ ଏଗ୍ରିକଲଚର୍ ରାସ୍ତା ଏସବୁ ଟିକେ ପ୍ରାଧାନ୍ୟ ଦିଆହେଇଥିଲା। ତା ସହିତ ଯେଉଁମାନେ ରିପେୟାର କାମ ଅଛି, ଯେଉଁ ଆମର ଅଙ୍ଗନବାଡ଼ି ସେଣ୍ଟର ହଉ, ସ୍କୁଲ ହଉ, ଏଗୁଡ଼ାକୁ ପ୍ରାଧାନ୍ୟ ଦେଇକି ଅନ୍ୟାନ୍ୟ ବିଲ୍ଡିଂ ଅଛି, ସରକାର ଯେଉଁ ସମ୍ପତ୍ତି ଅଛି ତାର କେମିତି ରିନୋଭେସନ୍ କରିବା, ତାର କେମିତି ରିପେୟାର କରିକିରି ଉପରେ ମାନେ ଆମେ ଗୁରୁତ୍ୱ ଦେଇଥିଲୁ। ଓ ଆଗାମୀ ବର୍ଷର ଯେଉଁ ଆକ୍ସନ୍ ପ୍ଲାନ୍ କରାଯିବା ପାଇଁ ସମସ୍ତ ଆକ୍ସନ୍ ପ୍ଲାନ୍ ଯିଏ ଯାହା ଜିପିରେ ଇସ୍ୟୁ ଅଛି ସେସବୁକୁ ଆମକୁ ନଲେଜ୍ ଆଣିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି।